ଅମ୍ଳ ଧାତୁ ସହ କିପରି ପ୍ରତିକ୍ରିୟା କରେ ଦର୍ଶାଇବା ପାଇଁ ଏକ ସରଳ ପରୀକ୍ଷଣ ବର୍ଣ୍ଣନା କରିବା ଚାଲନ୍ତୁ। ଦେଖନ୍ତୁ ଏହି ଚିତ୍ରଟା ଲକ୍ଷ୍ୟ କରନ୍ତୁ। ନିମ୍ନ ଚିତ୍ର ଅନୁଯାୟୀ ଉପକରଣ ଗୁଡ଼ିକୁ ସଜାଇ ରଖାଯାଇଅଛି। ଦେଖନ୍ତୁ ପ୍ରଥମେ ଆମେ କ'ଣ ନେଇଛନ୍ତି, ଏଇଟା ହେଉଛି ଜିଙ୍କ ଦାନାର ଲଘ୍ୟୁ। ଦେଖନ୍ତୁ ବର୍ତ୍ତମାନ ଏଇଠି ଏଇଟା ଦେଖନ୍ତୁ ଜିଙ୍କ ଦାନା, ଏଇଟା ଅଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ପରୀକ୍ଷା ନଳୀ, ଏଇଟା ହେଉଛି ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ହାଇଡ୍ରୋଜେନ୍ ଫଟକା, ଏଇଟା ଯେଉଁ ଏ ବର୍ତ୍ତମାନ ଏଇଟା ଯେଉଁ ବାହାରୁଛି ହାଇଡ୍ରୋଲିକ୍ ଫଟକା, ଏଇଟା ହେଉଛି ନିଗମବତୀ ଦ୍ୱାରା ମହମବତୀ ଦ୍ୱାରା ଯେଉଁଟା ବାହାରୁଛି ଜୋର ଶବ୍ଦ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବା, ବୁଝିଲା, ଏଇଟା ଯେଉଁ ଲାଇଟ୍ଟା ହାଇଡ୍ରୋଲିକ୍ ଗ୍ୟାସ୍। ଚାଲନ୍ତୁ ତଳେ ଦେଖନ୍ତୁ ହାଇଡ୍ରୋଜେନ୍ ପୂର୍ଣ୍ଣ ଥିବା ସାବୁନ ବା ଫଟକା, ସାବୁନ ଦ୍ରବଣ, ଏଇଟା ହେଉଛି ସାବୁନ ଦ୍ରବଣ, ବୁଝିହେଲା। ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲି ଲଘୁ ସଲଫ୍ୟୁରିକ୍ ଏସିଡ଼ ନେଇଥିରେ କିଛି ଜିଙ୍କ ଦାନା ମିଶାଯାଇଅଛି, ବୁଝିହେଲା। ଜିଙ୍କ ଦାନା ଉପରେ କିଛି ଗ୍ୟାସୀୟ ଫଟକା ସୃଷ୍ଟି ହୋଇଥିବାର ଦେଖାଯାଉଛି, ବୁଝିହେଲା। ମାନେ ଆମେ ଏଇ ପରୀକ୍ଷାଟା କଲେ ଦେଖନ୍ତୁ କ'ଣ ଆମେ ଦେଖିବାକୁ ପାଉଛନ୍ତି ତାହାର, ତାହା ବିଷୟରେ ଆମେ ଲେଖିବା। ଉତ୍ପନ୍ନ ହେଉଥିବା ଗ୍ୟାସ୍କୁ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଯାଉଅଛି, ବୁଝିହେଲା। ଅନ୍ୟଟି ହେଲା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ କ'ଣ ନା, ଉତ୍ପନ୍ନ ହେଉଥିବା ଗ୍ୟାସ୍କୁ ସାବୁନ ଦ୍ରବଣ ମଧ୍ୟକୁ ପୁରାଇଲେ ଫଟକା ସୃଷ୍ଟି ହେବ, ଏଇଟା ଆମେ ଯେଉଁ ଏଇ ଲବଣଟା ବାହାର କଲେ ଏହାର ଫଟକା ବାହାରିଲା, ବୁଝିଲା।